ଆଜି ଗୋଟିଏ ନୂଆ କାହାଣୀ ଶୁଣିବା। ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାର ତା ଦେହରେ ଯେଉଁ ଦୁଇଟି ଧାର ଅଛି ସେଟା କେଉଁଠାରୁ ହୋଇଛି? ତାର କାରଣ କ'ଣ? ଗୁଣ୍ଡୁଚି ମୂଷା। ପ୍ରଭୁ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ବନବାସରେ ଥିଲେ। ଦିନେ ଲଙ୍କାର ରାଜା ରାବଣ ସୀତାଙ୍କୁ ତା ରଥରେ ବସେଇ ଲଙ୍କାକୁ ନେଇଗଲା। ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣ ମନ ଦୁଃଖରେ ବହୁତ ଖୋଜିଲେ। ରାବଣ ରାଜା ସୁଗ୍ରୀମ ଓ ତାଙ୍କ ବାନର ସେନା ଶ୍ରୀରାମଚନ୍ଦ୍ରଙ୍କୁ ସାହାଯ୍ୟ କଲେ। ବୀର ହନୁମାନ ସମୁଦ୍ର ପାର ହୋଇ ଲଙ୍କାକୁ ଗଲେ। ସୀତା ମାତାଙ୍କ ଖବର ଆଣିଲେ। ଲଙ୍କାରୁ ସୀତା ମାତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଚିନ୍ତା କଲେ। ପାଣିରେ ପଥର ପକାଇ ସମୁଦ୍ର ଉପରେ ସେତୁ ବନ୍ଧ ତିଆରି କାମ ଚାଲିଲା। ନଲ ନୀଳ ଜାମ୍ବାନ ଏବଂ ବାନର ସେନା ପ୍ରଭୁ ଶ୍ରୀରାମଙ୍କ ସହ ସେତୁବନ୍ଧ ତିଆରି କାମରେ ଲାଗି ପଡ଼ିଲେ। ଗୁଣ୍ଡୁଚି ମୂଷାଟିଏ ଏସବୁ ଦେଖୁଥିଲା। ସେ ଭାବିଲା, ମୁଁ ତ ଏତେ ଛୋଟ ଜୀବ, କିନ୍ତୁ କିଛି ହେଲେ ବି ପ୍ରଭୁ ଶ୍ରୀରାମଙ୍କ କାମ କରିବି। ତାଙ୍କୁ ମୁଁ ନିଶ୍ଚୟ କିଛି ସାହାଯ୍ୟ କରିବି। ତାପରେ ସେ ପାଣିକୁ ଓହ୍ଲାଇ ତା ଦେହକୁ ଓଦା କରିଦେଲା। ଓଦା ଦେହରେ ଯାଇ ବାଲିରେ ଗଡ଼ିଗଲା। ବାଲିଯାକ ତା ଦେହରେ ଲାଗିଲା। ସେ ଯାଇ ସେ ବାଲିକୁ ସେତୁବନ୍ଧ ଉପରେ ଛାଡ଼ିଦେଲା। ଥରକୁ ଥର ସେ ଏମିତି ପାଣିରେ ତା ଦେହକୁ ଓଦା କରୁଥିଲା ଆଉ ବାଲିରେ ଗଡ଼ି ତା ଦେହରେ ଲାଗିଥିବା ବାଲିକୁ ସେତୁବନ୍ଧ ଉପରେ ଝାଡ଼ୁଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ଗୁଣ୍ଡୁଚି ମୂଷାର ଏପରି କାମ ଦେଖି ଖୁସି ହୋଇଗଲେ। ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ସେ ଖୁସିରେ ତାଙ୍କ ହାତରେ ଆଉଁସି ଦେଲେ। ଶ୍ରୀରାମଚନ୍ଦ୍ର ଗୁଣ୍ଡୁଚିର ପିଠିକୁ ଆଉଁସି ଦେବାରୁ ତା ପିଠିରେ ଆଙ୍ଗୁଳି ଚିହ୍ନ ପଡ଼ିଗଲା। ସେ ଦିନରୁ ଗୁଣ୍ଡୁଚି ପିଠିରେ ସେଭଳି ଚିହ୍ନ ରହିଗଲା। ଗୁଣ୍ଡୁଚି ଛୋଟିଆ ଜୀବ ହେଲେ କ'ଣ ହେଲା, ତା ଇଚ୍ଛା ଏବଂ ଆଗ୍ରହ ଯୋଗୁଁ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସେବା କରିପାରିଲା। ଏଥିରେ ଆମ କାହାଣୀ ଶେଷ।